ଯେଉଁଦିନ ତୁ ରାମକୁ ମ୍ୟାରେଜ କରିଥିଲୁ ସେଦିନ ତୁ ମୋତେ ପ୍ରଥମେ କଷ୍ଟ ଦେଇଥିଲୁ, ଆଉ ଆଜି ଆଜି ମୋ ଝିଅକୁ ମୋଠୁ ଛଡ଼େଇ ନେଇ ସେ ଜଖମକୁ ଆହୁରି ତାଜା କରିଦେଲୁ। କେବେ ବି ଠିକ ହବନି, କେବେ ବି ଠିକ ହବନି। କୋଉ ଜନ୍ମରେ ତୋ ସହ ମୋର କି ସମ୍ପର୍କ ଥିଲା କେ ଜାଣେ, ମୁଁ ତତେ ଅଭିଶାପ ଦେବାକୁ ଚାହିଁଲେ ବି ଦେଇପାରୁନି। ହେଲେ ଆଜି ଆଜି ତୋ ପାଇଁ ମୋ ମନରେ ଏକଥା ଆସୁଛି ଯେ କେ ତୁ ଆଜି ଯାହା କରିଛୁ ନା, ମୁଁ ତତେ ସେଥିପାଇଁ କେବେ ବି କ୍ଷମା କରିପାରିବିନି। ତୁ ଗୋଟେ ବାପା ପାଖରୁ ତା ଝିଅକୁ ଅଲଗା କରିଦେଇଛୁ, ଆଉ ସେଥିପାଇଁ ତୁ କୋଉ ବାପର ଝିଅ ହୋଇପାରିବୁନି। ସବୁବେଳେ ସବୁବେଳେ ଏମିତି ଗୋଟେ ଅନାଥର ପରିଚୟ ନେଇ ବଞ୍ଚି ଗୋଟେ ହତଭାଗା ବାପାର ଏଇଟା ତୋ ପାଇଁ ଶେଷ କଥା। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।